ଦେଖ ପିଲାମାନେ, ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର ହୋଇଥାଏ। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ତାକୁ କୁହାଯାଏ ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ଯାହାର ଗୋଟିଏ ବାହୁ ଅସମାନ ଆଉ ଦୁଇଟି ବାହୁ ସମାନ ଥାଏ, ସେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ଥାଏ ବା ସମାନ ଦୈର୍ଘ୍ୟ ବିଶିଷ୍ଟ ହୋଇନଥାଏ, ତାକୁ କହିବା ବିଷମବାହୁ ତ୍ରିଭୁଜ। ଏଇଭଳି କରି ତମେମାନେ କାଠି ଦ୍ୱାରା ଅଠା ଲଗାଇ ଏମିତି ସଜାଡ଼ିକି କରିପାରିବ। ଏଠାରେ ଦେଖ, କୋଣ, ତିନି ପ୍ରକାର କୋଣ ଅଛି। ସମକୋଣ, ଯାହାର ପରିମାଣ 90 ଡିଗ୍ରୀ। ସୂକ୍ଷ୍ମ କୋଣ, ଯାହା 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣୀ ସରି ସ୍ଥୂଳ କୋଣ, ଯାହା 90 ଡିଗ୍ରୀରୁ ଅଧିକ। କୁ ଆମେ କାଠି ଦ୍ୱାରା ପ୍ରଥମେ ଚିତ୍ର କରିବା ପେନସିଲରେ, ତାପରେ କାଠି ଦ୍ୱାରା ଏମିତି ଅଠା ଲଗାଇ ସଜେଇବା, ମଡ଼େଲ ବନେଇବା। ଏଠି ଦେଖ, କୋଣ ଅନୁଯାୟୀ ବି ତ୍ରିଭୁଜ ତିନି ପ୍ରକାର ଅଛି। ପୂର୍ବରୁ ଆମେ ପଢ଼ିଥିଲେ କି ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର, କିନ୍ତୁ କୋଣ ଅନୁଯାୟୀ ବି ତ୍ରିଭୁଜ ତିନି ପ୍ରକାରର ହୋଇଥାଏ: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ଏଇଭଳି ଭାବରେ ତୁମେ କାଠି ଦ୍ୱାରା ଅଠା ଲଗାଇ ଏମିତି ପ୍ରୋଜେକ୍ଟ ବନେଇ ପାରିବ।